ସଡ଼ଙ୍ଗୀ ଅସୁସ୍ଥ ଆଇସିୟୁରେ ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ ଫକୀରମୋହନ ମେଡିକାଲ କଲେଜରେ ଚିକିତ୍ସା ଚାଲିଛି। ତିନି ଦିନ ହେବ ଥଣ୍ଡା ଜ୍ୱରରେ ଆକ୍ରାନ୍ତ ହୋଇଥିଲେ ପ୍ରତାପ ଷଡ଼ଙ୍ଗୀ। ଆଜି ଦୁର୍ବଳ ଅନୁଭବ ବା ତାଙ୍କ ସ୍ୱାସ୍ଥ୍ୟରେ ଅବନତି ହେବାରୁ ମେଡିକାଲ ଆଇସିୟୁରେ ଭର୍ତ୍ତି ହୋଇଛନ୍ତି। କିଛିଦିନ ତଳେ ମଧ୍ୟ ଅସୁସ୍ଥତା ସେ ଅନୁଭବ କରିଥିଲେ। ମେଡିକାଲରେ ଚିକିତ୍ସା ପରେ ପୁଣି ସୁସ୍ଥ ହୋଇ କର୍ମକ୍ଷେତ୍ରରେ ଯୋଗ ଦେଇଥିଲେ। ଏବେ ପୁଣି ଅସୁସ୍ଥ ହେବାରୁ ଏଫ୍ଏମ୍ ମେଡିକାଲ କଲେଜରେ ଚିକିତ୍ସିତ ହେଉଛନ୍ତି। ସାଂସଦ ପ୍ରତାପ ଷଡ଼ଙ୍ଗୀ ଅସୁସ୍ଥ ଆଇସିୟୁରେ ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ କିଛିଦିନ ହେଲା ଜ୍ୱର ଏବଂ ଥଣ୍ଡା ଲାଗି ରହିବାରୁ ସେ ଅସୁସ୍ଥତା ଅନୁଭବ କରୁଥିଲେ ଏବଂ ତାଙ୍କୁ ବର୍ତ୍ତମାନ ଆଇସିୟୁରେ ଭର୍ତ୍ତି କରାଯାଇଛି। ଫକୀରମୋହନ ମେଡିକାଲ କଲେଜରେ ଚାଲିଛି ଚିକିତ୍ସା। ତିନି ଦିନ ହେବ ଥଣ୍ଡା ଏବଂ ଜ୍ୱରରେ ଆକ୍ରାନ୍ତ ହୋଇଥିଲେ ପ୍ରତାପ ଷଡ଼ଙ୍ଗୀ ଏବଂ ତାପରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଅବନତି ହେବାରୁ ବର୍ତ୍ତମାନ ଆଇସିୟୁରେ ଭର୍ତ୍ତି କରାଯାଇଛି। ପୂର୍ବରୁ ମଧ୍ୟ ଥରେ ଅସୁସ୍ଥ ହୋଇଥିଲେ ପ୍ରତାପ ଷଡ଼ଙ୍ଗୀ ଏବଂ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା ଏବଂ ଚିକିତ୍ସିତ ହେବା ପରେ ସେ ସୁସ୍ଥ ହୋଇ ପୁଣି ଥରେ କାର୍ଯ୍ୟରେ ଯୋଗ ଦେଇଥିଲେ। ଅର୍ଥାତ୍ ତା ନିଜର ନିର୍ବାଚନ ମଣ୍ଡଳୀ କାର୍ଯ୍ୟକ୍ରମ ତା ସହିତ ସରକାରୀ କାର୍ଯ୍ୟକ୍ରମରେ ତାଙ୍କୁ ଦେଖିବା ପାଇଁ ମିଳିଥିଲା, କିନ୍ତୁ ପୁଣି କିଛିଦିନର ବ୍ୟବଧାନ ପରେ ଥଣ୍ଡା ଜ୍ୱରରେ ଆକ୍ରାନ୍ତ ହୋଇଥିଲେ ଏବଂ ତିନିରୁ ଚାରି ଦିନ ଧରି ଥଣ୍ଡା ଜ୍ୱର ଲାଗି ରହିବା ପରେ ତାଙ୍କ ସ୍ୱାସ୍ଥ୍ୟରେ ଅବନତି ଦେଖାଦେଇଥିଲା ଏବଂ ବର୍ତ୍ତମାନ ଆଇସିୟୁରେ ଭର୍ତ୍ତି ହୋଇଛନ୍ତି ପ୍ରତାପ ଷଡ଼ଙ୍ଗୀ ଏବଂ ତାଙ୍କର ଚିକିତ୍ସା ଚାଲିଛି। ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ବର୍ତ୍ତମାନର ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ ଅସୁସ୍ଥ, ତାଙ୍କୁ ଆଇସିୟୁରେ ଭର୍ତ୍ତି କରାଯାଇଛି। ଫକୀରମୋହନ ମେଡିକାଲ କଲେଜରେ ଚାଲିଛି ଚିକିତ୍ସା। ପ୍ରତାପ ଷଡ଼ଙ୍ଗୀଙ୍କ ସ୍ୱାସ୍ଥ୍ୟରେ ଅବନତି ହୋଇଛି ଏବଂ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଆଇସିୟୁରେ ବର୍ତ୍ତମାନ ଚିକିତ୍ସାଧୀନ ଅଛନ୍ତି। ସ୍ୱାସ୍ଥ୍ୟାବସ୍ଥା ଏବଂ ପୁରା ଅପଡେଟ୍ ନେବା ପ୍ରସଞ୍ଜିତ ଆମ ପ୍ରତିନିଧି ଆମ ସହିତ ଯୋଡ଼ୁଛନ୍ତି। ପ୍ରସଞ୍ଜିତ, ସୂଚନା କ'ଣ ଅଛି ସ୍ୱାସ୍ଥ୍ୟାବସ୍ଥା ନେଇ? ହସ୍ପିଟାଲ ପକ୍ଷରୁ କ'ଣ କୁହାଯାଉଛି? କେତେ ଗୁରୁତର? ଯିଏ ରହିଛନ୍ତି ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଯିଏ ରହିଛନ୍ତି, ସିଏ ଅସୁସ୍ଥ ଅନୁଭବ କରିଛନ୍ତି। ପାଖାପାଖି ଆମେ କହିପାରିବା 4-5 ଦିନ ହେବ ତାଙ୍କ ଦେହରେ ଥଣ୍ଡା ଜ୍ୱର ଏବଂ ଦୁର୍ବଳ ଅନୁଭବ କରିବାରୁ ସିଏ ଗତ 28 ତାରିଖ ଦିନ ମଧ୍ୟ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟ ଆସି ଡାକ୍ତରଙ୍କୁ ଚେକଅପ୍ କରାଇଥିଲେ ଏବଂ ମେଡିସିନ ମଧ୍ୟ ନେଇ ଏକ୍ସରେ କରାଇଥିଲେ। ଆଜି ଦିନ ତମାମ ଯାହା ସୂଚନା ରହିଛି ସିଏ ଅସୁସ୍ଥତା ଅନୁଭବ କରୁଛନ୍ତି ଏବଂ ଦେହ ଦୁର୍ବଳ ଲାଗୁଛି ଏବଂ ତାଙ୍କ ବଡିରେ ମଧ୍ୟ ଥଣ୍ଡା ଜ୍ୱର କଣ୍ଟିନ୍ୟୁ ରହିବାରୁ ସିଏ କିଛି ସମୟ ପୂର୍ବରୁ ବାଲେଶ୍ୱର ମେଡିକାଲରେ ଆଇସିୟୁରେ ଭର୍ତ୍ତି ହେଇଛନ୍ତି ଏବଂ ଡାକ୍ତର ତାଙ୍କୁ ଚିକିତ୍ସା କରୁଛନ୍ତି। ଆବଶ୍ୟକ ସ୍ଥଳେ ତାଙ୍କୁ ମଧ୍ୟ ମେଡିସିନ ଦିଆଯାଉଛି। ତ ବର୍ତ୍ତମାନ ଡାକ୍ତରଙ୍କ ସହିତ ଯୋଗାଯୋଗ ହୋଇପାରିନି, କିଛି ସମୟ ପରେ ତାଙ୍କର ଦେହ କେତେ ଉନ୍ନତି ହଉଛି ତାହା ଜଣାପଡ଼ିଯିବ। କିନ୍ତୁ ଯାହା ସୂଚନା ପ୍ରତିନିଧି ବା ପରିବାର ପକ୍ଷରୁ କୌଣସି ସୂଚନା ଆସୁଛି କି ସ୍ୱାସ୍ଥ୍ୟରେ ଉନ୍ନତି ହଉଛି ନା କଣ? ଦେଖନ୍ତୁ, ଯାହା ଜଣାପଡୁଛି କି ସିଏ ଦିନ ତମାମ ଥଣ୍ଡା ଜ୍ୱରରେ ଦୁର୍ବଳ ଅନୁଭବ କରୁଥିଲେ ଏବଂ ଅସୁସ୍ଥତା ଅନୁଭବ କରିବାରୁ ସିଏ ମଧ୍ୟ ଆଜି ଘରେ ରହିଥିଲେ, ଡାକ୍ତରଙ୍କ ସହିତ ମଧ୍ୟ ଯୋଗାଯୋଗ କରିଥିଲେ। ସନ୍ଧ୍ୟା ପରେ ପରେ ବେଶୀ ଅସୁସ୍ଥତା ଅନୁଭବ କରିବାରୁ ସିଏ ଡାକ୍ତରଙ୍କ ପାଖକୁ ମୁଖ୍ୟ ଚିକିତ୍ସାଳୟକୁ ଆସିଥିଲେ ଏବଂ ଆଇସିୟୁରେ ଭର୍ତ୍ତି ହେଇ ବର୍ତ୍ତମାନ ଚିକିତ୍ସା କରୁଛନ୍ତି। ତ ଯାହା ଜଣାପଡୁଛି କି କଣ୍ଟିନ୍ୟୁ ହବ, ସିଏ 4-5 ଦିନ ହବ ଥଣ୍ଡା ଜ୍ୱରରେ ପୀଡିତ ରହିଥିଲେ ଏବଂ ଔଷଧ ମଧ୍ୟ ଖାଉଥିଲେ। ତ ଅତ୍ୟଧିକ ଥଣ୍ଡା ଜ୍ୱର ନ କମିବାରୁ, ଶରୀର ଦୁର୍ବଳତା ଅନୁଭବ ହେବାରୁ ସେ ବର୍ତ୍ତମାନ ଆଇସିୟୁରେ ଭର୍ତ୍ତି ହେଇଛନ୍ତି। ବହୁତ ବହୁତ ଧନ୍ୟବାଦ ପ୍ରସଞ୍ଜିତ, ଏବଂ ଆମେ ଆଶା କରିବା ବା ଆଶୁ ଆରୋଗ୍ୟ କାମନା କରିବା, ଶୀଘ୍ର ପ୍ରତାପ ଷଡ଼ଙ୍ଗୀ ସୁସ୍ଥ ହୋଇଯିବେ ଏବଂ ପୁଣି ଥରେ କାର୍ଯ୍ୟରେ ଯୋଗ ଦେବେ ଏବଂ ଯେଉଁଭଳି ଭାବରେ ତାଙ୍କର କାର୍ଯ୍ୟକ୍ରମ ଚାଲିଥିଲା ତାହା ପୁଣି ଥରେ ଅଗ୍ରଗତି ହେବ। ଧନ୍ୟବାଦ ପ୍ରସଞ୍ଜିତ।